ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଏକ ସୁପର ଟେଷ୍ଟି ଏବଂ ମଜାଦାର ରେସିପି, ଯାହାକି ପଣସ କଠାର ତରକାରୀ। ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପଣସ କଠାର ତରକାରୀ ବନାଇବା ପାଇଁ ଆମେ ଏଠି କିଛି ପଣସ କଠାକୁ କାଟିକି ରଖିଦେଇଛେ ଏବଂ ଗୋଟେ ଆଳୁକୁ ଚୋପା ଛଡ଼େଇ ଭଲକରି କାଟିକି ରଖିଦେଇଛେ। ପ୍ରଥମେ ଆମେ ପଣସ କଠା ଏବଂ ଆଳୁକୁ ପ୍ରେସର କୁକରରେ ଦେବା। ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ ଏବଂ କିଛି ପାଣିକୁ ଆଡ଼୍ କରି ପ୍ରେସର କୁକରରେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ମସଲା ପାଇଁ ନେଇଯାଇଛେ ଗୋଟେ ପିଆଜ, ଆଉ ଆମେ ଏଠି ଅଦା, ରସୁଣ, ଟମାଟୋକୁ ନେଇଯାଇଛେ। ସେସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଏକ ସ୍ମୁଥ୍ ପେଷ୍ଟ ବନାଇଦେବା। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସାଇ କଡ଼େଇରେ କିଛି ତେଲ ନେବା ଏବଂ ସିଝେଇକି ରଖିଥିବା ପଣସ କଠାକୁ ସେଥିରେ ଦେଇ ଭଲ ଭାବେ ଟିକେ ଭାଜିଦେବା। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ସେଇ ସେମ୍ କଡ଼େଇରେ ଆମେ କିଛି ତେଲ ନେଇ ସେଥିରେ ଗୋଟେ ତେଜପତ୍ର ଦେଇ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ସେଥିରେ ଆମେ ଅଦା, ରସୁଣ, ଟମାଟୋର ପେଷ୍ଟକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ମଟନ ମସଲାକୁ ଆଡ଼୍ କରିଦେବା। ତାପରେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ମସଲାକୁ ଭଲ ଭାବରେ କଷିବା। ଏବେ ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ସେଥିରେ ଆମେ ଭାଜିକି ରଖିଥିବା ପଣସ କଠା ଏବଂ ଆଳୁକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିବା। ପଣସ କଠା ଓ ଆଳୁ ଭଲ ଭାବରେ କଷି ହେଲା ପରେ ତା ସେଥିରେ ଆମେ ପାଣିକୁ ଆଡ଼୍ କରିବା ଏବଂ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇ ଆସିଲାଣି। ସେଥିରେ ଆମେ ଏବେ କିଛି ଗରମ ମସଲାକୁ ଆଡ଼୍ କରିଦେବା ଏବଂ କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା ଏବଂ ଆମେ କିଛି ସମୟ ପାଇଁ କଭର୍ କରିକି ରଖିଦେବା। ଏବେ କଭର୍ କାଢ଼ିକି ଦେଖିବା, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଆମେ ୟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ସର୍ଭ କରିବା, ଯେଉଁଟାକି ଆମର ରୁଟି, ଭାତ, ପରଟା ସହିତ ବହୁତ ଭଲ ଲାଗିଥାଏ। ଆପଣମାନେ ୟାକୁ ଘରେ ବନାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।